ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ହଁ। ସେଥିଲାଗି ଚାଲନ୍ତୁ ଆଜି ଟିକେ ଚିକେନ୍ କବାବ ବନାଇବା। ଚିକେନ୍ କବାବ ବନାଇବା ପାଇଁ ପ୍ରଥମେ ଚିକେନ୍କୁ କ୍ଲିନ୍ କରିଦେବା। ଚିକେନ୍ କ୍ଲିନ୍ ହେଇସାରିଲା ପରେ ଅଣ୍ଡା ଟିକେ ଭାଙ୍ଗିକି ପକାଇଦେବା। ତା ପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, କରି ପତ୍ତା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, କରି ପତ୍ତା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲୁଣ। ସବୁ ପକାଇକି ଆମେ ଗୋଳେଇ ଦେବା। ମୁଁ ଏଠି ଧଳା ରାଶି ବି ଟିକେ ୟୁଜ୍ କରିଛି। ଧଳା ରାଶି ପକାଇଲେ ବହୁତ ଭଲ ଲାଗେ ଖାଇଲା ଟାଇମ୍ରେ। ଆଉ ତାପରେ ଟିକେ ଆଇଁଷ ଚିକେନ୍ କବାବ ସ୍ମେଲଟା ମସଲା, ପ୍ରଥମେ ଯେଉଁଟାକି ବାହାରିଯାଏ। ନିହାତି ଦରକାର ଚିକେନ୍ କବାବ ପାଇଁ, ସେଇଟା ବି ମୁଁ ପକାଇଛି। ଆପଣ ଚିକେନ୍ର କ୍ୱାଣ୍ଟିଟି ହିସାବରେ ଆପଣ ସେ ମସଲାଟି ଆଡ଼୍ କରିପାରିବେ। ଏଇଟା ଯେହେତୁ ବହୁତ ରାଗ ହେଇଥାଏ, ଆପଣ ଦେଖିକି ପକାଇବେ। ଲାଷ୍ଟରେ ମୁଁ ଲେମ୍ବୁ ଆଉ ଦହି ତାକୁ ମିକ୍ସ ପକାଇକି ମୁଁ ମିକ୍ସ କରିଦେଇଛି ଚିକେନ୍ଟାକୁ। ଚିକେନ୍ଟାକୁ ଗୋଳେଇକି ମିକ୍ସ କରିସାରିଲା ପରେ ଆପଣ ଆକୁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଇଁ ରଖିଦେବେ, ଯେଉଁଟାକି ଠିକ୍ସେ ମ୍ୟାରିନେଟ୍ ହେଇଯିବ। ମ୍ୟାରିନେଟ୍ ନହେଲେ ଟିକେ ସ୍ୱାଦ କମ୍ ଲାଗେ। ଭଲସେ ମ୍ୟାରିନେଟ୍ ହେଲେ ଟେଷ୍ଟ ବହୁତ ଭଲ ଆସେ। ମ୍ୟାରିନେଟ୍ କରିସାରିଲା ପରେ ଦେଢ଼ ଘଣ୍ଟା ଗଲା ପରେ ଆପଣ ତେଲକୁ ଗରମ କରିବେ। ତେଲ ଗରମ ହେଲା ପରେ ଆପଣ ଗୋଟେ ଗୋଟେ କରିକି ସବୁ ଛାଣିବେ। ଛାଣିଲା ଟାଇମ୍ରେ ଆପଣ କରି ପତ୍ତା ବି ପକାଇବେ, ତା ସହିତ କଞ୍ଚା ଲଙ୍କାକୁ ମଝିରୁ ଟିକେ ଟିକେ କାଟିକି ପକାଇବେ। ଏହାଦ୍ୱାରା କ'ଣ ହୁଏ ନା ବହୁତ ଭଲ ଟେଷ୍ଟ ବି ଆସିଥାଏ। ଯେହେତୁ ମୋ ପାଖରେ କରି ପତ୍ତା ନଥିଲା, ସେଥିଲାଗି ମୁଁ ଓନ୍ଲି କଞ୍ଚା ଲଙ୍କା ପକାଇକି ଛାଣି ଦେଇଥିଲି। ବହୁତ ଭଲ ବାସ୍ନା ବି ଆସେ, ତା ସହିତ ବହୁତ ଭଲ ସ୍ୱାଦ ବି ଆସେ। ଏଠି ମୁଁ ଟିସୁରେ ସବୁ ରଖିଦେଇଛି, ତେଲଟା ଟିସୁ ପେପରରେ ପିଇଯିବ ବୋଲି। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି। Thank you.